ଆସନ୍ତାକାଲି ମାଲକାନଗିରି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋଟ ଏକ ଲକ୍ଷ ପଞ୍ଚାବନ ହଜାର ଆଠଶହ ତେଇଶ ହିତାଧିକାରୀ ହେବେ ଉପକୃତ ସେପ୍ଟେମ୍ବର ପହିଲାରୁ ଖୋଲିବ ଶ୍ରୀଲିଙ୍ଗରାଜ ମନ୍ଦିର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ବୈଠକରେ ନିଆଯାଇଛି ନିଷ୍ପତ୍ତି ଟିକାର ଦୁଇଟି ପାନ ନେଲା ପରେ କମୁନି ସଂକ୍ରମଣ ଆମେରିକାବାସୀ ସେପ୍ଟେମ୍ବର କୋଡ଼ିଏରୁ ବୁଷ୍ଟର ଡୋଜ୍ ନେବାକୁ ସରକାରଙ୍କ ନିଷ୍ପତ୍ତି ରାଜଧାନୀରେ ବଢୁଛି ଡେଙ୍ଗୁ ଆତଙ୍କ ଗତ ଚବିଶ ଘଣ୍ଟାରେ ଶହେ ଷୋହଳ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପର ହିଂସା ମାମଲାର ତଦନ୍ତ କରିବ ସିବିଆଇ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ ରୋଗୀ ସେବା ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନମସ୍କାର ଏବେ ଆସନ୍ତୁ ଜାଣିବା ଆଜିର ବିସ୍ତୃତ ସମାଚାର ଆସନ୍ତାକାଲି ମାଲକାନଗିରି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କାର୍ଟକାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ସଂସ୍କୃତି ଭବନଠାରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ହେବ ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ମାଲକାନଗିରି ଜିଲ୍ଲାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ପ୍ରସ୍ତୁତି ଜାରି ରଖିଛନ୍ତି କାର୍ଯ୍ୟକ୍ରମରେ ଦଶ ଜଣ ନିଗମ ଅଧ୍ୟକ୍ଷ ମଧ୍ୟ ଯୋଗଦେବେ ଜିଲ୍ଲାରେ ମୋଟ ଏକ ଲକ୍ଷ ପଞ୍ଚାବନ ହଜାର ଆଠଶହ ତେଇଶ ସ୍ୱାସ୍ଥ୍ୟସେବା କାର୍ଡ ବଣ୍ଟନ କରାଯିବ ପୁରୁଷଙ୍କ ପାଇଁ ପାଞ୍ଚ ଲକ୍ଷ ଓ ମହିଳାଙ୍କ ପାଇଁ ଦଶ ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟସେବା ଖର୍ଚ୍ଚ ମିଳିପାରିବ କାଲିମେଳା ବ୍ଲକ୍ରେ ସର୍ବାଧିକ ଛତିଶ ହଜାର ଆଠଶହ ବାଷଠି ଜଣ ହିତାଧିକାରୀ ରହିଥିବା ବେଳେ ମାଲକାନଗିରି ବ୍ଲକ୍ରେ ଛବିଶ ହଜାର ଆଠଶହ ଅଣଚାଳିଶ ମାଥେଲିରେ ବାଇଶ ହଜାର ଆଠଶହ ଅନେଶତ କୋରୁକୋଣ୍ଡାରେ ଅଠର ହଜାର ପାଞ୍ଚଶହ ପଚାଶ ଚିତ୍ରକୋଣ୍ଡାରେ ଷୋହଳ ହଜାର ସାତଶହ ଅଠାଅଶୀ ଖଇରପୁଟରେ ଚଉଦ ହଜାର ସାତଶହ ଅଠତିରିଶ ପଡ଼ିଆ ବ୍ଲକରେ ଏଗାର ହଜାର ସାତଶହ ଅଣାଅଶୀ ଓ ମାଲକାନଗିରି ପୌର ପରିଷଦରେ ପଞ୍ଚାବନ ହଜାର ଶହେ ତେସ୍ତରି ଏବଂ ବାଲିମେଳା ଏନ୍ଏସ୍ସିରେ ଦୁଇହଜାର ଦୁଇଶହ ପାଞ୍ଚ ହିତାଧିକାରୀ ଏହି ସୁବିଧା ପାଇବେ ଏଥିପାଇଁ ତିନିଶହ ଏକାଅଶଟି ସ୍ୱାସ୍ଥ୍ୟକାର୍ଡ ବିତରଣ କେନ୍ଦ୍ରର ବ୍ୟବସ୍ଥା ହୋଇଛି ଆସନ୍ତା ଏକୋଇଶରୁ ପଚିଶ ତାରିଖ ମଧ୍ୟରେ ସମସ୍ତ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଛି ରାଉରକେଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ আর্ ভিনিল রাউল রউরকেলার নির্মাণাধীন বির্সামুডা অন্তর্জাতীয় হকি বিজু পটনাক, ইন্ডোর ষ্টাডিয় ফুটবল খেলা দৌড়কুদায়ণাধীন মুন্ডা, টা এবং সাইন্স পার্ক ও প্লানেটোম কার্য রাউল বুি দেখ রউরকেলার বস্তিবাসিন্দাঙ্কথানপরি হয়ে বাসবযোগী প্রকল্পস্থলুান করেছেন ଭର୍ତ୍ତୁହରି ମହତାବଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ବୋହୂ ଭୋପାଳ ମହିଳା ଥାନାରେ ବହୁ ସାକ୍ଷୀ ଏହି ଅଭିଯୋଗ କରିଛନ୍ତି ଶ୍ୱଶୁର ଭର୍ତ୍ତୁହରି ମହତାବଙ୍କ ସହ ସ୍ୱାମୀ ଲୋକରଞ୍ଜନ ମହତାବ ଓ ଶାଶୁ ମହେଶ୍ୱ ମହତାବଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ବହୁ ସାକ୍ଷୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି ବିଧାନସଭା ଅଧିବେଶନ ପୂର୍ବରୁ ଟିକା ନେବା ବାଧ୍ୟତାମୂଳକ ଅଗଷ୍ଟ ଅଣତିରିଶ ତିରିଶ ଏବଂ ଏକତିରିଶ ତାରିଖରେ ବିଧାନସଭା ପରିସରରେ ଦୁଇଟି ପର୍ଯ୍ୟାୟ ଟିକାକରଣ କରାଯିବ ସକାଳ ଆଠଟା ତିରିଶରୁ ଗୋଟେ ତିରିଶ ଓ ଅପରାହ୍ନ ତିନିଟାରୁ ପାଞ୍ଚଟା ପର୍ଯ୍ୟନ୍ତ ଟିକା ଦିଆଯିବ ବୋଲି ସୂଚନା ଦିଆଯାଇଛି ସେହିପରି ସମସ୍ତ ବିଧାୟକ ଏବଂ କର୍ମଚାରୀଙ୍କ ଆର୍ଟିପିସିଆର୍ ପରୀକ୍ଷା କରାଯିବ ଟିକା ନେଇନଥିବା ବ୍ୟକ୍ତି ବିଧାନସଭା ପରିସରକୁ ପ୍ରବେଶ କରିପାରିବେ ନାହିଁ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି କରୋନା କଟକଣା ଭିତରେ ସେପ୍ଟେମ୍ବର ଏକରୁ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ବୈଠକରେ ନିଷ୍ପତ୍ତି ନିଆଯାଇଛି ବୈଠକରେ ମହାପ୍ରଭୁଙ୍କର ରୂପାର ପ୍ରଭା ନୂଆ ବିମାନ ଓ ନୂଆ ପାଲିଙ୍କି ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି ମହାପ୍ରଭୁଙ୍କ ଶତାଧିକ ବର୍ଷର ପୁରୁଣା ବିମାନ ଓ ପାଲିଙ୍କି ନୂଆ କରିବା ପାଇଁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଛି ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ଦେଖିପାରିବେ ନାହିଁ ଅଣସ୍ୱାସ୍ଥ୍ୟ କର୍ମଚାରୀ ରୋଗୀ ସେବା ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ରୋଗୀଙ୍କୁ କେବଳ ସ୍ୱାସ୍ଥ୍ୟକର୍ମୀ ଦେଖିପାରିବେ ଅନ୍ୟ କେହି ନୁହେଁ ଗଞ୍ଜାମ ଜିଲ୍ଲାର ଏକ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ଙ୍କ ପକ୍ଷରୁ ଏଭଳି ଚିଠି କରାଯାଇଛି

ବାଉନ ହଜାର ତିନିଶହ ଚଉବନଟି ସମ୍ଭାବ୍ୟ ମଶାବୁଦ୍ଧି ସ୍ଥାନକୁ ହଟାଇବା ସହ ତେପନ ହଜାର ଛଅଶହ ଚଉଷଠି ସ୍ଥାନରୁ ମଶା ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଛି ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କ ତେୟାଳିଶ ବର୍ଷ ବୟସରେ ଆଜି ପରଲୋକ ହୋଇଛି କରୋନାରେ ଆକ୍ରାନ୍ତ ହୋଇ ଦୀର୍ଘ ଦୁଇମାସ ହେବ ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି ବରିଷ୍ଠ ନେତାମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି ସଂଗ୍ରାମ ଜେନା ଦୁଇହଜାର ଚଉଦ ନିର୍ବାଚନରେ ଭଦ୍ରକ ଲୋକସଭା ଆସନରୁ ନିର୍ବାଚନ ଲଢିଥିଲେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରର ହିଂସା ମାମଲାର ତଦନ୍ତ ସିବିଆଇ କରିବ ବୋଲି କୋଲକାତା ହାଇକୋର୍ଟର ପାଞ୍ଚ ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଏହା ବ୍ୟତୀତ ଏସ୍ଆଇଟି କୋର୍ଟର ତତ୍ଵାବଧାନରେ ଅନ୍ୟାନ୍ୟ ମାମଲାର ତଦନ୍ତ କରାଯିବ ହାଇକୋର୍ଟ ପୀଡ଼ିତାଙ୍କୁ କ୍ଷତିପୂରଣ ଦେବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କାର୍ଯ୍ୟକାରୀ ପ୍ରଧାନ ବିଚାରପତି ରାଜେଶ ବିନ୍ଧଲ ଜଷ୍ଟିସ୍ ହରିଶ ଟଣ୍ଡନ ଜଷ୍ଟିସ୍ ଇନ୍ଦ୍ରପ୍ରସନ ମୁଖାର୍ଜୀ ଜଷ୍ଟିସ୍ ସୋମେନ ସେନ ଏବଂ ଜଷ୍ଟିସ୍ ସୁବ୍ରତ ତାଲୁକଦାରଙ୍କ ଏକ ପାଞ୍ଚ ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି ସମସ୍ତ ବ୍ୟାଙ୍କ ଲକର୍ ମ୍ୟାନେଜମେଣ୍ଟ ପାଇଁ ନୂତନ ନିର୍ଦ୍ଦେଶାବଳୀ ଘୋଷଣା କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ଲକର ବିଷୟବସ୍ତୁ ନଷ୍ଟ ହେବା ଘଟଣା ଅଗ୍ନିକାଣ୍ଡ ଚୋରି ଡକାୟତି ଆଦି ଘଟଣାରେ ବ୍ୟାଙ୍କଗୁଡ଼ିକ ଜମା ଲକରର ବାର୍ଷିକ ଭଡ଼ାଠାରୁ ଶହେ ଗୁଣ ଜୋରିମାନା ଆକାରରେ ପ୍ରଦାନ କରିବେ ବୋଲି ନିର୍ଦ୍ଦେଶ ରହିଛି ତେବେ ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂକମ୍ପ ବନ୍ୟା ବଜ୍ରପାତ କିମ୍ବା ଗ୍ରାହକଙ୍କ ଦୋଷ ବା ଅବହେଳା ଯୋଗୁଁ ଘଟିଥିବା ଲକର କ୍ଷତି ଏବଂ ନଷ୍ଟ ପାଇଁ ବ୍ୟାଙ୍କ ଦାୟୀ ରହିବ ନାହିଁ କିନ୍ତୁ କେନ୍ଦ୍ରୀୟ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି ଯେଉଁଠାରେ ଜମାଗୁଡ଼ିକ ରଖାଯାଇଛି ସେହି ଘରର ସୁରକ୍ଷା ଏବଂ ନିରାପତ୍ତା ପାଇଁ ସମସ୍ତ ପଦକ୍ଷେପ ନେବା ବ୍ୟାଙ୍କଗୁଡ଼ିକର ଦାୟିତ୍ୱ ଅଟେ ଲକର ଭଡ଼ା ପ୍ରଦାନ କରିବା ସମୟରେ ଗ୍ରାହକମାନଙ୍କୁ ଏକ ଟର୍ମ ଡିପୋଜିଟ୍ କରିବାକୁ ପଡ଼ିବ ଯାହା ତିନିବର୍ଷର ଭଡ଼ା ଏବଂ ବିଭିନ୍ନ ପରିସ୍ଥିତିରେ ଲକର ଖୋଲିବା ପାଇଁ ଦେୟ ବହନ କରିବ ସୁପ୍ରିମକୋର୍ଟଙ୍କ ଏକ ଶୁଣାଣି କ୍ରମେ କେନ୍ଦ୍ରୀୟ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛନ୍ତି ତାଲିବାନ ଆଫଗାନିସ୍ତାନ କବ୍ଜା କରିବା ପରେ ନିଜ ନାଗରିକମାନଙ୍କୁ ଦେଶକୁ ଫେରାଇ ଆଣିବାରେ ଲାଗିଛି ଆମେରିକା ଏଭଳି ଜଟିଳ ସ୍ଥିତିରେ ବର୍ତ୍ତମାନ ଆଫଗାନିସ୍ତାନରୁ আমেৰিকা সবু সেনা প্ৰত্যাহাৰ কৰিব নহয় ৰাষ্ট্ৰপতি জো বাইডেন কৰি যে আফগানিস্তানে সেনা প্ৰত্যাহত সময়সীমা একত্ৰিশ অগষ্ট ধাৰ্য হৈছিল কিছু সেনা মুতায়ন ৰ আফগানিস্তানু সমস্ত আমেৰিকীয় নাগৰিক সুৰক্ষিত ফেৰাই অনিবা পৰ্যন্ত আফগানিস্তানে আমেৰিকানা মুতায়ন ৰখিব আমি প্ৰতিশ্ৰুতিবদ্ধ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶ୍ରଫ୍ ଘନି ଦେଶ ଛାଡ଼ିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି କହିଛନ୍ତି ମୁଁ ଟଙ୍କା ନେଇ ପଳେଇବାର କଥା ଭିତ୍ତିହୀନ ମୋର ଇଚ୍ଛା ବିରୁଦ୍ଧରେ ମୋତେ ଦେଶ ବାହାରକୁ ପଠାଗଲା କୌଣସି ଅଘଟଣ ଘଟିବା ଆଶଙ୍କା ଥିବାରୁ ସୁରକ୍ଷା ଅଧିକାରୀଙ୍କ ପରାମର୍ଶରେ ମୁଁ ଦେଶ ଛାଡ଼ିଥିଲି ଯଦି ମୁଁ କାବୁଲ୍ରେ ରହିଥାନ୍ତି ତେବେ ଏକ ଗଣହତ୍ୟାକାଣ୍ଡ ହୋଇଥାନ୍ତା ସୁରକ୍ଷା କାରଣରୁ ମୁଁ ଆଫଗାନିସ୍ତାନଠାରୁ ଦୂରରେ ଅଛି ଯେଉଁମାନେ ମୋତେ ପଳାତକ ବୋଲି କହୁଛନ୍ତି ସେମାନେ ବାସ୍ତବ ସ୍ଥିତି ବିଷୟରେ କିଛି ଜାଣନ୍ତି ନାହିଁ ମୁଁ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର କରିବାକୁ ଚାହିଁଥିଲି ମୁଁ ମୋ ଦେଶର ଲୋକଙ୍କୁ ରକ୍ତାକ୍ତ ଯୁଦ୍ଧରୁ ରକ୍ଷା କରିଛି ଆମର ସୁରକ୍ଷା ବାହିନୀ ଏବଂ ସେନାକୁ ଧନ୍ୟବାଦ ଦେଉଛି ଆଫଗାନିସ୍ତାନକୁ ସମସ୍ତ ଆର୍ଥିକ ସହାୟତା ବନ୍ଦ କଲା ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଏନେଇ ଆଇଏମ୍ଏଫ୍ର ପ୍ରବକ୍ତା ଗେରି ରାଇସ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଫଗାନିସ୍ତାନ ସରକାର ଚିନ୍ତାଧାରା ଉପରେ ଅନ୍ତରାଷ୍ଟ୍ରୀୟ ସମୁଦାୟର ସ୍ପଷ୍ଟ ଜ୍ଞାନ ନାହିଁ ପରିଣାମ ସ୍ୱରୂପ ଏହି ଦେଶକୁ ଏସ୍ଡିଆର୍ କିମ୍ବା ଆଇଏମ୍ଏଫ୍ ତରଫରୁ ପୂର୍ବରୁ ମିଳୁଥିବା ଆର୍ଥିକ ସହାୟତା ବନ୍ଦ ହେବାକୁ ଯାଉଛି ପୂର୍ବରୁ ଆଫଗାନିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କ ମୁଖ୍ୟ କହିଥିଲେ ଯେ ତାଲିବାନ ଦେଶ ଦଖଲ କରିଥିଲେ ବି ତାଙ୍କ ପାଖରେ ସମସ୍ତ ରାଷ୍ଟ୍ରୀୟ ମୁଦ୍ରା ଓ ସୁନା ପହଞ୍ଚି ପାରିନାହିଁ ଅନ୍ୟପଟେ ଆଫଗାନିସ୍ତାନ ବ୍ୟାଙ୍କର ଗଭର୍ଣ୍ଣର ଅଜମଲ ଅହମ୍ମଦୀ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ବ୍ୟାଙ୍କ୍ ଭଣ୍ଡାରରେ ନଅଶହ କୋଟି ଡଲାର ଗଛିତ ଥିଲା କିନ୍ତୁ ଏହାର ଅଧିକାଂଶ ଭାଗ ବିଦେଶୀ ବ୍ୟାଙ୍କମାନଙ୍କ ନିୟନ୍ତ୍ରଣରେ ଅଛି ଯେଉଁଠିକି ତାଲିବାନ କଦାପି ପହଞ୍ଚି ପାରିବ ନାହିଁ ଟିକାର ଦୁଇଟି ପାନ ନେବା ପରେ ମଧ୍ୟ କମୁନି ସଂକ୍ରମଣ ଏଥିପାଇଁ ସମସ୍ତ ଆମେରିକାବାସୀ ସେପ୍ଟେମ୍ବର କୋଡ଼ିଏରୁ ବୁଷ୍ଟର ଡୋଜ୍ ନେବା ପାଇଁ ସରକାର ସୁପାରିଶ କରିଛନ୍ତି ଯେଉଁମାନେ ଦୁଇଟି ପାନ ଟିକା ନେଇଛନ୍ତି ସେମାନଙ୍କୁ ପ୍ରଥମେ ବୁଷ୍ଟର ଡୋଜ୍ ଦିଆଯିବ ଆମେରିକାରେ କରୋନାର ଡେଲ୍ଟା ଭାରିଏଣ୍ଟ ଯୋଗୁଁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି ଦୁଇପାନ ନେବା ପରେ ବି ଲୋକେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି ଯାହାକୁ ନେଇ ଆମେରିକା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପୁଣି ଗର୍ଜିଲା ବନ୍ଧୁକ ଅସମ୍ଭଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ତାଲିବାନଙ୍କ ପକ୍ଷରୁ ଗୁଳିମାଡ଼ କରାଯାଇଛି ଗ୍ରେନେଡ୍ ମଧ୍ୟ ବ୍ୟବହାର ହୋଇଥିବା ସୂଚନା ମିଳିଛି ଗୁଳିବାରୁଦ ଶବ୍ଦ ଶୁଣି ଜୀବନ ବଞ୍ଚିବାକୁ ଲୋକମାନେ ଇତସ୍ତତ ହୋଇ ଦୌଡ଼ିଥିଲେ ଚତୁର୍ଦ୍ଦିଗ ଧୁଆମୁହଁ ହୋଇଯାଇଥିବା ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି ଗତ ରବିବାରଠାରୁ ଭାରତ ଓ ଆଫଗାନ ମଧ୍ୟରେ ସମସ୍ତ ପ୍ରକାରର ଆମଦାନୀ ରପ୍ତାନୀ ଉପରେ ତାଲିବାନ କଟକଣା ଲଗାଇଥିବା ଜଣାପଡ଼ିଛି ଏଫ୍ଆଇଓର ଡିଜି ଡାକ୍ତର ଅଜୟ ସାହି କହିଛନ୍ତି ଯେ ତାଲିବାନ ବର୍ତ୍ତମାନ ପାକିସ୍ତାନର ଟ୍ରାଞ୍ଜିଟ୍ ରୁଟ୍ ଦେଇ ଚଳାଚଳ କରୁଥିବା କାର୍ଗୋଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି ଫଳରେ ଆଫଗାନିସ୍ତାନରୁ ଆସୁଥିବା ଜିନିଷଗୁଡ଼ିକ ଭାରତରେ ପହଞ୍ଚି ପାରୁନି ରାଜ୍ୟରେ ବଢୁଛି ଶିଶୁ ସଂକ୍ରମିତଙ୍କ ସଂଖ୍ୟା ଦୈନିକ ଶହେ ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଶୀର୍ଷ ସଂକ୍ରମଣକୁ ଦୃଷ୍ଟିରେ ରଖି ସାଧାରଣ ଶଯ୍ୟା ଆଇସିୟୁ ଶଯ୍ୟା ଏସ୍ଡିୟୁ ଶଯ୍ୟା ଓ ଭେଣ୍ଟିଲେଟର ଇତ୍ୟାଦି ପର୍ଯ୍ୟାପ୍ତ ପରିମାଣରେ ରଖାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସବ୍ ଡିଭିଜନାଲ୍ ହସ୍ପିଟାଲ ସିଏଚ୍ଏସ୍ସି ଗୁଡ଼ିକରେ ଶିଶୁଙ୍କ ଲାଗି ସ୍ୱତନ୍ତ୍ର ଶଯ୍ୟା ବ୍ୟବସ୍ଥା ହୋଇଛି ତେବେ ଆତଙ୍କିତ ହେବା ଅନୁଚିତ ସରକାର ସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ପ୍ରକାଶ ପାଉଥିବା ମୃତ୍ୟୁ ସଂଖ୍ୟା ଗତକାଲିର ନୁହେଁ ଯାହା ଅଡିଟ୍ ହୋଇ ବାହାରୁଛି ତାହାକୁ ହିଁ ଦେଖାଯାଉଛି ସମ୍ପୂର୍ଣ୍ଣ ଅଡିଟ୍ ସରିବା ପରେ ମୋଟ ମୃତ୍ୟୁ ତଥ୍ୟ ସାର୍ବଜନୀନ କରାଯିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି ଓଡ଼ିଶାରେ ଶିଶୁ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ତିନି ହଜାର ଶଯ୍ୟା ବ୍ୟବସ୍ଥା କରାଯାଇଛି ଆଗକୁ ଶଯ୍ୟା ସଂଖ୍ୟା ବଢ଼ାଇବାକୁ ପ୍ରୟାସ ଜାରି ରହିଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି ଆବଶ୍ୟକ ହେଲେ ସ୍ୱତନ୍ତ୍ର ଶିଶୁ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା କରାଯିବ ଅଡିଟେଡ୍ ମୃତ୍ୟୁ ସଂଖ୍ୟାକୁ ନେଇ ଡାକ୍ତର ମହାନ୍ତି କହିଛନ୍ତି ପୂର୍ବର ସବୁ ତଥ୍ୟ ଆଧାରରେ ମୃତ୍ୟୁ ଅଡିଟ୍ ଆଉ ପନ୍ଦର ଦିନରେ ସରିବ ମହାମାରୀ ଶେଷବେଳକୁ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ଚିନ୍ତା ବଢ଼ାଉଛି ଡେଲ୍ଟା ଭୂତାଣୁ ଆମେରିକାରେ କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି ଗୋଟିଏ ଦିନରେ ମୃତ୍ୟୁ ସଂଖ୍ୟା ଏକ ହଜାର ଅତିକ୍ରମ କରିଛି ରୁଷରେ ଗତ ଚବିଶ ଘଣ୍ଟାରେ ସାତଶହ ଅନେଶ୍ୱତ ଜଣଙ୍କର ମୃତ୍ୟୁ ହୋଇଛି ସେହିପରି ବ୍ରାଜିଲ୍ରେ ମଧ୍ୟ ଗୋଟିଏ ଦିନରେ ହଜାରରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ସାଧ୍ୟ କରୋନା ତଥ୍ୟ ବିଶ୍ୱ ମୋର ସଂକ୍ରମଣ ଏକୋଇଶ କୋଟି ଏକ ଲକ୍ଷ ଆଠ ହଜାର ସତାବନ सुस्थ अठर कोटी बयासी लक्ष 19,622, मृत्यु 44 लक्ष पाँच हजार पाँच सेस्तरी सक्रिय एक कोटी तेस्तरी लक्ष चौस्तरी हजार आठश चौरानब्बे अधिक संक्रमण आमेरिक भारत ब्राजिल ऋषिया फ्रान्स कम सङ्क्रमण मार्सेले द्वीप सोमोआ सेन्ट हेलेना माइक्रोनेशिया ଭାରତ ନମୁନା ପରୀକ୍ଷା ଅଠର ଲକ୍ଷ ତେସ୍ତରି ହଜାର ସାତଶହ ସତାବନ ସଂକ୍ରମଣ ଛତିଶ ହଜାର ଚାରିଶହ ଏକ ସଂକ୍ରମଣ ହାର ଏକ ଦଶମିକ ନଅ ଚାରି ପ୍ରତିଶତ ସୁସ୍ଥ ଅଣଚାଳିଶ ହଜାର ଶହେ ସତାବନ ସକ୍ରିୟ ତିନିଲକ୍ଷ ଚଉଷଠି ହଜାର ଶହେ ଅଣତିରିଶ ଅଧିକ ସଂକ୍ରମଣ ମହାରାଷ୍ଟ୍ର କେରଳ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ କମ୍ ସଂକ୍ରମଣ झारखण्ड नागाल्यान्ड दिल्ली मध्यप्रदेश उत्तराखण्ड बास्तव संक्रमण भयभता संख्या नुहेँ संक्रमण हार हिँ प्रति प्रतिश नमुना परीक्षा संक्रमित चिन्हट ता दरकार तुच्छा संक्रमण संख्या स्पष्ट चित्र दिए अत्यधिक संक्रमण हार जापडा नमुना परीक्षा चिन्हट सातश सतैस चिह्नट सैतिरि देवगढ चार दशमिक तिन पाँच कटक दशमिक छ आठ खोर्धातिन दशमिक पाँच चार जगसिंहपुर दुई दशमिक पाँच आठ बहु कम संक्रमण हार जा झारसुगुडा नमुना परीक्षा दुई हजार बयानबे, चिह्नट एक सङ्क्रमण हार दशमिक पाँच सोनपुर शून्य दशमिक छ गजपति शून्य दशमिक शून्य सत दशमिक एक एक

ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେହିପରି ଅଗଷ୍ଟ କୋଡ଼ିଏ ତାରିଖ ମଧ୍ୟରେ ସୁନ୍ଦରଗଡ଼ ବରଗଡ଼ ଝାରସୁଗୁଡ଼ା ଓ ସମ୍ଭଲପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି